ଫରକ ପଡ଼ିବ ନାହିଁ। ଯଦି ବିଜେଡ଼ିରୁ କିଏ ଗଲେ ତାହେଲେ ନବୀନ ବାବୁ ଏତେ ଆଶଙ୍କିତ କ'ଣ ପାଇଁ? ବିଧାନସଭା ସରୁ ସରୁ ସମସ୍ତ ନେତାମାନଙ୍କୁ ନବୀନ ନିବାସ ଡାକି କ'ଣ ପରାମର୍ଶ ଦେଲେ? ଏକଥା ବାହାରେ ଚର୍ଚ୍ଚା ହେଉଛି ଯେ ଦଳକୁ ଠିକ୍ ରଖିବା ପାଇଁ ହେଲେ ସମସ୍ତଙ୍କ ଭିତରେ ଏକତା ରଖିବା ଦରକାର। ସେଥିପାଇଁ ନବୀନ ବାବୁ ନିଜେ ଆଶଙ୍କିତ ଅଛନ୍ତି। ଏବେ ସୁଜିତ କୁମାର ଗଲେ, ୟା ପରେ ଆଉ ଦୁଇ ଜଣ ଯାଉଛନ୍ତି। ଯଦି ନବୀନ ବାବୁଙ୍କର ସାହସ ଅଛି ତାହେଲେ ଏହାକୁ ବନ୍ଦ କରିକି ଦେଖନ୍ତୁ। ବିଜେଡି ଗଡ଼ ଭୁଷୁଡ଼ୁଛି, ଏକଥା ବହୁତ ପୂର୍ବରୁ ଆମେ କହିଥିଲୁ। ଏବଂ କେବଳ ରାଜ୍ୟସଭା ସାଂସଦ ନୁହନ୍ତି, ତାଙ୍କ ସହିତ ତଳସ୍ତର ପର୍ଯ୍ୟନ୍ତ କର୍ମୀ, ସରପଞ୍ଚ ସମିତିରୁ ଚେୟାରମ୍ୟାନ୍ଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଦଳ ଛାଡ଼ିବା ଆରମ୍ଭ କରିଛନ୍ତି। ଯେଉଁ ଦମ୍ଭରେ ସେ ସଭ୍ୟ ସଂଗ୍ରହ କରିବାର ଅଭିଯାନ ଆରମ୍ଭ କରିଥିଲେ, ଥରେ ପରୀକ୍ଷା କରି ଦେଖନ୍ତୁ ତାଙ୍କର କେତୋଟି ବିଧାୟକ ଗାଁ ବୁଲିକି ପଦଯାତ୍ରା କଲେ ଏବଂ ସଭ୍ୟ ସଂଗ୍ରହ କଲେ। ତଳେ ଲୋକମାନେ ପରିବର୍ତ୍ତନ ଚାହିଁଛନ୍ତି। ଦିନରେ ଓଡ଼ିଶାକୁ ଶକ୍ତିଶାଳୀ କରିବା ପାଇଁ ଏବଂ ବିକଶିତ ଓଡ଼ିଶା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ତାକୁ ସାକାର କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲାଗିଛନ୍ତି। ତାଙ୍କୁ କେହି ବି ଅଟକାଇ ପାରିବେ ନାହିଁ। 2036 ମସିହା ସୁଦ୍ଧା ଆମେ ବିକଶିତ ଓଡ଼ିଶା କରିବୁ ଏବଂ ସମସ୍ତ ଦଳ ଯେଉଁମାନେ ଓଡ଼ିଶାର ବିକାଶ ଚାହୁଁଛନ୍ତି ସେମାନେ ବିଜେପି ସହିତ ବିଲୟ ହୋଇଯିବେ। ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।